नमस्कार ओडिशा न्यूज एक्सप्रेस को स्वागत करुछी मु विश्वनाथ। खोर्धा जिला टांगी ब्लॉक वकिल संघर आंदोलन 22 दिन रे पहुंचीथिले मध्य कोनोसी समाधान होई पारे नाही। सेपटे टांगी तहसीलदारक बदली दाबी वकिल संघर वकिल माने आंदोलन को आगामी दिन रे तीव्र रु तीव्रतर कराजबो बोली चेतावनी दैछथि। खोर्धा जिला टांगी तहसीलदार जने वकिल को तहसील कार्यालय ठारे दुर्व्यवहार और हत्या धमक देथिबा अभियोग टांगी थाना रे होइथिला। ओ परे टांगी तहसीलदारक पक्षरु थाना रे पालटा अभियोग मध्य होइथिला। एहि घटना को केन्द्र करी टांगी वकिल संघर सभ्य माने तहसीलदारंकर बदली दाबी रे तहसीलदार कार्यालय सम्मुखरे धारणा रे बसी रहिबा जोगु तहसीलर कोनोसी कार्य होई पारु नाही, जहार प्रभाव साधारण लोकंक उपरे पडुछि। तेबे वकिल संघर सभापति ओडिसार राजस्व मंत्री राजस्व विभाग सचिव प्रमुखंकु जणाइथिले मध्य कोनोसी समाधानर बाट बाहरी पारि नाही। तेबे टांगी तहसीलदार बदली दाबी रे वकिल संघर वकिल माने आंदोलनकु आगामी दिनरे जोरदार करबाकु चेतावनी देइछन्ति। आमर दैनिक आमर युव वकिल आईनजीवी ज्योतिर्मय साहू तहसीलदार दुर्व्यवहार करथवा अभियोग रे आमर तांक बदली दाबी आज दीर्घ 22 दिन हेला बसछु। प्रशासन मध्ये कोनसी कथा शुणु नै। हमिद मीरा एई टांगी वकिल संघर बंद डाकरा रे स्टीयरिंग कमिटीर मु होछि चेयरमैन एवं ए जो आंदोलन चालिछि ए आंदोलन 22 दिन हला चाललानी। जिला प्रशासन ठारु आरंभ करी रेवेन्यू सेक्रेटरी पर्यंत समस्त अवगत थिले भी सुद्धा जिलापाल जानी सुनी जने तहसीलदार आशीष कुमार जेना जे कि जने वकिल युव वकिल हाइकोर्टर ज्योतिर्मय साहू को जो भली भाव रे अशालीन व्यवहार देखिछन्ति तार दृढ़ निंदा करी आमे समस्त वकिल भाई एठारे एकत्रित होइछु। एही आंदोलन वर्तमान शेष पर्याय को आसलानी, तथापि मध्य समस्त जिला प्रशासन ठारु आरंभ करी ओडिशा सरकार पर्यंत समस्ते नीरव साजिशंती। तेणु ए आंदोलन जदि प्रशमित करिया पई सेमाने आम निकट को न आसंती ताले दिनक दिन ए आंदोलन आहुरी जोरदार हेबो। दरकार पड़ले समस्त जनसाधारण निकट को आमे जाई याकु खूब शीघ्र बहुत बड़ जन आंदोलन में परिणत करिबु। टांगी एवं टांगी लोअर शासन जन सभ्य आज को 22 दिन हला टांगी तहसील रे आमे वर्तमान प्राय 77 जन वकिल भाई मान मध्यरु प्राय 50 भाई एठी वर्तमान धारणा देछु। एठी वर्तमान जो आमर टांगी तहसीलदार आशीष कुमार जेना आमर जड़े हाइकोर्टर वरिष्ठ वकिल ज्योतिर्मय साहू को दुर्व्यवहार देखाई पूर्वर मध्य जड़े आमर भगणी की मध्य दुर्व्यवहार देखा द्वारा आमर जड़े वकिल बंधु मर्माहत हो भुवनेश्वर विवेकानंद हॉस्पिटल चिकित्सित होते यह आमपाई बर्तमान बहुत व्याघात घटी। तेणु आम मान संपूर्ण भाव दाबी जे ये तहलार एपरी बर्तमान अशालीन व्यवहार आमको देखा ता सत्वे मध्य जे आमर जे एठ संपूर्ण भाव से बदल दरकार जेपर्यंत ये बदल न होती आम ये आंदोलन दृढ़तर दृढ़तर भाव में जारी रखिबू। धन्यवाद। टांगीर सुरजित का रिपोर्ट, स्टार ओडिशा न्यूज। गंजाम जिला बेगुनियापड़ा ब्लॉक 23 पंचायत हरप्रसाद समर्थित समस्त सरपंच समिति सभ्य प्रार्थी होता समस्त कर्मकर्ता मानक बासभवन साधारण निर्वाचन सम्बन्धी एक सांगठनिक बैठक अनुष्ठित हो। गंजाम जिला बेगुनियापड़ा ब्लॉक 23 पंचायत हरप्रसाद समर्थित समस्त सरपंच समिति सभ्य प्रार्थी होता समस्त कर्मकर्ता और वरिष्ठ कर्मी मानक बासभवन साधारण निर्वाचन सम्बन्धीय सांगठनिक बैठक अनुष्ठित हो। बैठक में पंचायत सरपंच और समिति सभ्य माने निज निज पंचायत समस्या उपरे आलोकपात करते। एनएससी उपाध्यक्ष तथा युव नेता हरप्रसाद साहू कहते संगठन को दृढ़ीभूत करने समस्त कर्मी एकत्रित हो तृणमूल स्तर को जाई पंचायत अधिवासी गुरुत्व दे से शिक्षा स्वास्थ्य सहित निजकु सामिल कर समस्त जनहितकर कार्य योगदान करने को परामर्श देते। ग्रामवासी मिसी विभिन्न सामाजिक कार्य तथा ग्राम रास्ता सफा करने
ରାସ୍ତା କଡ଼ରେ ବୃକ୍ଷରୋପଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ ଯେପରି ଅଧିକରୁ ଅଧିକ ଭୋଟ ହରବାବୁ ପାଇବା ସହିତ ବିଧାୟକ ଭାବେ ନିର୍ବାଚିତ ହେବେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଂକଳ୍ପ ନେଇଥିଲେ। ଏହି ବୈଠକରେ ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ଯୋଗ ଦେଇଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଓ 200ରୁ ଉର୍ଦ୍ଧ୍ୱ ବରିଷ୍ଠ କର୍ମୀ ଯୋଗଦାନ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସୁଣ୍ଡିଝୋଲା ଗ୍ରାମର ନିର୍ମାଣ ଶ୍ରମିକ ପୂଜା କମିଟିର ବିଶ୍ୱକର୍ମା ପୂଜା ସହ ଏକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସୁଣ୍ଡିଝୋଲା ଗ୍ରାମ ନିର୍ମାଣ ଶ୍ରମିକ ପୂଜା କମିଟିର ବିଶ୍ୱକର୍ମା ପୂଜା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ମୁରଲୀଧର ଜେନାଙ୍କ ସମେତ ଗ୍ରାମ୍ୟର ବହୁ ସ୍ଥାନୀୟ ନେତା, ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟ ତଥା ପୂଜା କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ନେତାମାନଙ୍କ ଗାଁ ଗାଁ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଭୋଟ ପ୍ରଚାର କରିବା ଦେଖାଯାଇଛି। ରମେଶ ବେହେରା ବିଜେଡି ତରଫରୁ ବିଧାୟକ ପାଇଁ ବହୁ ଧୁମଧାମରେ ପ୍ରଚାର କରିବାର ଦେଖିବାକୁ ମିଳିଛି। ଜନସାଧାରଣଙ୍କ ଆସ୍ଥାଭାଜନ ହେବା ପାଇଁ ନେତାମାନଙ୍କ ଏହା ଏକ ଅଭିନବ ପ୍ରୟାସ। ଏହା ପୂର୍ବରୁ ମଧ୍ୟ ବହୁ ପଞ୍ଚାୟତ ବୁଲି ବିଜେଡି କର୍ମୀମାନଙ୍କ ସହଯୋଗରେ ରାଲି କରିଥିଲେ। ଶ୍ରୀ ବେହେରା ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇପାରୁଥିବା ବେଳେ ଆଗାମୀ ନିର୍ବାଚନରେ ବିଜେଡି ପକ୍ଷରୁ ବିଧାୟକ ଟିକେଟ କିଏ ହାତଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗଞ୍ଜାମ ଜିଲ୍ଲା କୋଦଳା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ମହିଳା ଓ ଶିଶୁ ସୁରକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବିଜୁ କନ୍ୟା ରତ୍ନ ଯୋଜନା ଆୟୋଜିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ରାମଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ମହିଳା ଓ ଶିଶୁ ସୁରକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବିଜୁ କନ୍ୟା ରତ୍ନ ଯୋଜନା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତା ସୁଶାନ୍ତ କୁମାର ପାତ୍ର ଯୋଗଦେଇ ଶିଶୁଙ୍କ କନ୍ୟା ଲିଙ୍ଗ ଅନୁପାତ କମିଯିବା ସମସ୍ୟାର ସମାଧାନ କରିବା ପାଇଁ ଶିଶୁ କନ୍ୟା ଜନ୍ମ ଦେବା ଓ ସେମାନଙ୍କ ବିକାଶ ନିମନ୍ତେ ସମସ୍ତ ପଦକ୍ଷେପ ନେବାକୁ ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟତମ ଅତିଥି ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗର ତାଲିମଦାତ୍ରୀ ଅଳକା ସାହୁ ଯୋଗଦେଇ ଶିଶୁମାନଙ୍କ ବିଷୟରେ ବୁଝିବା ସହିତ ପରିବାରରେ କନ୍ୟା ରତ୍ନର ଅନୁପାତ କମିଯିବା ନେଇ ରାଜ୍ୟରେ ଚିନ୍ତାର ବିଷୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ଗଣେଶ ପ୍ରସାଦ ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ ଡଙ୍ଗରାଗୁଡ଼ାଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ମହାଡାକ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଇନ୍ଦ୍ରାବତୀ ଉଚ୍ଚ ବିଦ୍ୟାଳୟ ଡଙ୍ଗରିଗୁଡ଼ାଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ମହାଡାକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କଳାହାଣ୍ଡି ଜିଲ୍ଲା ଡାକ ବିଭାଗର ଅଧ୍ୟକ୍ଷ ପଦ୍ମନାଭ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଭାଗୀୟ ଧର୍ମଗଡ଼ ଅଧିକାରୀ ମୋହନ ସୁନା ଓ ନୂଆପଡ଼ା ଅଧିକାରୀ ସୌମ୍ୟରଞ୍ଜନ ନାୟକ ଆଦି ମଞ୍ଚାସୀନା ହୋଇଥିଲେ। କାର୍ଯ୍ୟକ୍ରମକୁ ଆଦିତ୍ୟ ରାଉତ ପରିଚାଳନା କରିଥିବା ବେଳେ ପ୍ରବୀଣ କୁମାର ରାଉତ, ଯଶବନ୍ତ, ପଙ୍କଜ, ସରୋଜ, ଛବିଲାଲ, ପଶୁରାମ ଏମାନେ ସମସ୍ତେ ପୁନଃ ସହଯୋଗ କରିଥିଲେ। ବିଭିନ୍ନ ଅଞ୍ଚଳରୁ ସବୁ ପୋଷ୍ଟ ମାଷ୍ଟରମାନେ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ମୋ ନାଁ ପଦ୍ମନାଭ ଦାସ, ମୁଁ କଳାହାଣ୍ଡି ଡାକ ମଣ୍ଡଳ ଅଧ୍ୟକ୍ଷ ଅଛି। ଆଜି 23 ତାରିଖ ରବିବାର କୁସୁମକୁଣ୍ଡଠାରେ ଆମେ ଗୋଟିଏ ଡାକ ମେଳା ଅନୁଷ୍ଠିତ କରିଥିଲୁ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମୀଣ ଜନସାଧାରଣ ନିକଟରେ ଡାକ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ ପହଞ୍ଚାଇବା। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଞ୍ଚୟ ଖାତା ଖୋଲିବା, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବା, ଇନ୍ସୁରାନ୍ସ, ଜୀବନ ବୀମା, ଯେଉଁ ଜୀବନ ବୀମା ଯେଉଁଟାକି ସାରା ଭାରତରେ ଭଲ ଜୀବନ ବୀମା ହେଉଛି ଡାକ ଜୀବନ ବୀମା ଏବଂ ଗ୍ରାମୀଣ ଡାକ ଜୀବନ ବୀମା। ଆପଣମାନେ ଯେଉଁ ଜୀବନ ବୀମା ଡାକଘରେ କଲେ କମ୍ ପ୍ରିମିୟମରେ ଅଧିକ ବୋନସ୍ ପାଆନ୍ତି, ଇନ୍ସୁରାନ୍ସ କଭର ହୁଏ ଏବଂ ଡିପୋଜିଟ୍ କରିବା ସହଜ, ଗାଁରେ ଥିବା ଡାକଘରେ ଟଙ୍କା ଜମା ହୁଏ, ସେଥିପାଇଁ ରସିଦ ମିଳେ ଏବଂ ବହିରେ ମଧ୍ୟ ଲେଖାଯାଏ, ତେଣୁ ଏଜେଣ୍ଟ ଦ୍ୱାରା ହେରଫେର ହେବାର ଭୟ ନାହିଁ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମେ ମେଳା କରିଥିଲୁ, ଯାହାଫଳରେ ସକ୍ସେସଫୁଲ ମେଳା ହୋଇଛି। ଆପଣମାନଙ୍କୁ ଧନ୍ୟବାଦ। କୋକସରରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ମାଲସାଘାଇ ହିନ୍ଦୁଳିଆ ପଞ୍ଚାୟତ ମାନତୀର ଗ୍ରାମର ରାସ୍ତା ବହୁ ଅବର୍ଜନା ହୋଇ ପଡ଼ିଥିବାରୁ ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କ ଉଦ୍ୟମରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହିନ୍ଦୁଳିଆ ପଞ୍ଚାୟତ ମାଣତୀର ଗ୍ରାମର ରାସ୍ତା ବହୁତ ଆବର୍ଜନା ହୋଇପଡ଼ିଥିବାରୁ ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ଜେନା, ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କ ଉଦ୍ୟମରେ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟ ବେଳେ ରାସ୍ତା କଡ଼ରେ ଗାଈଗୋରୁ ବାନ୍ଧୁଥିବାରୁ ଅଧିକ ଆବର୍ଜନା ହେଉଥିବା ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏ ବିଷୟରେ ଗାଈଗୋରୁ ବାନ୍ଧୁଥିବା ରମେଶ ପାଗଳ ଓ ସୁନାକର ପାଗଳ ଗ୍ରାମବାସୀଙ୍କ ସହ ପାଟିତୁଣ୍ଡ କରି ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଏକ ଲିଖିତ ଅଭିଯୋଗ ମାର୍ଶାଘାଇ ଥାନାରେ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀଙ୍କ ତରଫରୁ ଦିଆଯାଇଛି। ତେବେ ମାର୍ଶାଘାଇ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା ମାଧ୍ୟମରେ ସମାଧାନ ମଧ୍ୟ କରିଥିଲେ। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟା କହୁଛନ୍ତି ଯେ ସ୍ୱଚ୍ଛ ଭାରତ, ଆମେ ଚାହିଁଲୁ ଆମ ଗାଁରେ ସେଇଟା କେମିତି ହେବ। ତ ସମସ୍ତ ଗ୍ରାମର ମୁରବୀ ଗ୍ରାମବାସୀ ଏବଂ ଯେହେତୁ ବିଜୁ ଯୁବ ବାହିନୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତା'ର ମଧ୍ୟ ଅଛି ରୁଲ୍ ଯେ ସେ ସଫା ସଫି କରିବ, ତେଣୁ ବିଜୁ ଯୁବ ବାହିନୀର ସଭ୍ୟ ସମସ୍ତ ସଭ୍ୟ ଆମେ ଉପସ୍ଥିତ ରହି ସଫାସୁଫି କରିଥିଲୁ। ଏବଂ ସଫାସୁଫି କରିବା ଭିତରେ ସେ ଠାକୁରାଣୀ ପାଖରେ ସେ ଗୋଟେ ଲୋକ ଗାଈ ଭାଇ ବାନ୍ଧୁଥିଲା। ତ ଆମେ ନିବେଦନ କରିଛୁ ଯେ ନାଇଁ ଆପଣ ଗଛ ପଛ କାଟନ୍ତୁ, ପରିବେଶ ସଫା ରଖନ୍ତୁ, କିନ୍ତୁ ସେ ରାଜି ନ ହେବା ସହିତ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଥାନା ଫାଣ୍ଡି କଥା ଆମେ କହିପାରିବୁନି କାହିଁକିନା ଯେହେତୁ ଆମେ ପାଠଶାଠ ପଢ଼ୁଛୁ, ଆମକୁ ସାମିଲ କରିନାହାନ୍ତି ସେଥିରେ, କିନ୍ତୁ ତଥାପି ସୁଧାସୁଧା ହେଇଛି, କେସ୍ ହେଇଛି ବୋଲି ଆମେ ଶୁଣୁଥିଲୁ। ତେଣୁ ଏ କାମକୁ କାଲି ପୋଲିସ ଆସିଥିଲେ, ମୁଁ ଦେଖିଛି ଯାହା କାଲି ପୋଲିସ ଆସିଥିଲେ ତାକୁ ସଫାସଫି କରିଦେଇଥିଲେ ସାଙ୍ଗେ ସାଙ୍ଗେ, କିନ୍ତୁ ତାପରେ ପୁଣି ସେ ଗାଈ ବାନ୍ଧିଛନ୍ତି। ଆଜି ଆମେ ଯେହେତୁ ମିଡ଼ିଆକୁ ଖବର ଦେଇଛୁ ଆସିବା ପାଇଁ, ସେ ତାହା ଶୁଣିକି ସଫାସଫି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଯେ ଯାହା ହେଉ ସେ ଏମିତି ସଫାସଫି ସବୁଦିନ ପାଇଁ ରଖନ୍ତୁ, ଯଦି ବି ଆପଣଙ୍କ ଦ୍ୱାରା ହେଇପାରିଲା। ଏବଂ ମିଡ଼ିଆ ଜରିଆରେ ଅନୁରୋଧ କରିବି ମୋ ଗ୍ରାମବାସୀଙ୍କୁ ଏବଂ ସମସ୍ତ ହିନ୍ଦୁଳିଆ ପଞ୍ଚାୟତବାସୀଙ୍କୁ ଯେ ଆପଣମାନେ ଆମେ ରହୁଛୁ, ଆମ ପରିବେଶ ଆମେ କେମିତି ସଫା ରଖିବା ସେ ଦାୟିତ୍ୱ ଆମର, ତେଣୁ ସେ ଚିନ୍ତା ସମସ୍ତେ କରନ୍ତୁ। ଓ ଆଉ ଯେଉଁ ହରିଜନ ପିଲାଙ୍କୁ ସେ ମାଡ଼ ମାରିଛନ୍ତି କି ସୁଧାଧି କରିଛନ୍ତି, ସେ କଥା ମୁଁ ନିବେଦନ କରିବି ଆଇଆଇସିଙ୍କୁ ଯେ ଆଇଆଇସି ମହୋଦୟ ବୁଝନ୍ତୁ। ଆପଣ ପଞ୍ଚାୟତରେ କ'ଣ ଅଛନ୍ତି? ମୁଁ ବିଜେଡ଼ିର ବିଜେଡ଼ି ସଭାପତି ଅଛି, ପ୍ଲସ୍ ଆମ ସରସ୍ୱତୀ ଯୁବ ସଂଘର ସଭାପତି ମନ୍ତ୍ରୀ ଅଛି। ଆମେ ଗାଁରେ ତ ପାଖାପାଖି ଗାଁର 90-95% କାମ କରୁଥିଲେ। ଆମ ଗାଁର ପ୍ରଥମ ମୁଣ୍ଡରୁ ଆମେ ସଫା କରିକି ଆସିଲୁ। ଠାକୁରାଣୀ ପାଖରେ ପହଞ୍ଚିଲା ପରେ ଗୋଟେ ସୁନାକର ପାଗଳଙ୍କ ପୁଅ ରମେଶ ପାଗଳ ପାଗଳ ସିଏ ତାଙ୍କ ମିସେସ୍ ଅତି ଆଶୀର୍ବାଦ ସଦା କରି ଆମ ଗାଈ ଗୋଟକୁ ଆମେ ଉଠାଇଦେବୁ ନାହିଁ, ଯେହେତୁ ଆମେ ଗାଁରେ ସମସ୍ତଙ୍କର ସଫା କରୁଛୁ, ଆଉ ତୁମେ ଏଇଟାକୁ ଉଠାଇ ଦିଅ, ଆଉ ଭଲ କାମ ନୁହଁ, ଯାହା ହେଲେ ଆମେ ଗାଁ ତରଫରୁ କରୁଛୁ। କହିଲା ପରେ ଯାହା ବୁଝିଗଲା ପରେ ସେ ଆଉ ବିଶେଷ କିଛି ଆଲୋଚନା କଲେନି। ଆମେ ତାକୁ ଜଷ୍ଟ ଭାଙ୍ଗିବାକୁ ଗଲା ପରେ ରମେଶ ପାଗଳ ସ୍ତ୍ରୀ ଆଣିକରି ଅତି ଉତ୍ସୁକ ଭାଷାରେ ସଦାହାତି କଲା। କଲା ପରେ ମୁଁ କହିଲି ବୁଝେଇବି, ବୁଝେଇଲା ପରେ ଯେତେବେଳେ ଆମର ସେ ସୁଶାନ୍ତ ସେଠି ପିଲାଟି ଯେତେବେଳେ ଖୁଣ୍ଟଟି ବାଡ଼ିବାକୁ ବାହାରିଲା ଯେତେବେଳେ ଭାଙ୍ଗିବାକୁ ସେ ହଠାତ୍ ନା ରମେଶ ପାଗଳ ସ୍ତ୍ରୀ ଆସି ଗୋଟେ ଦୋକାନୀ ତାକୁ ପକେଇଲା। ପକେଇଲା ବୁଝାବୁଝି କଲୁ, ବୁଝାବୁଝି କଲା ପରେ ସେଇଟା ଆମେ ସେଠୁ ପଳେଇ ଆସିଲୁ। କହିଲି ଯାହା ହଉ ଆଗକୁ ଆମେ ଯିବା, ଆମର ସଫେଇ କରିବାର ଅଛି, ଆମେ ତାକୁ ପାଟିଙ୍ଗ କରିବାନି, ଯେହେତୁ ବୁଝିଲା ପରେ ପଳେଇ ଆସିବେ ସଫା କାର୍ଯ୍ୟକ୍ରମ ଶୋଇବା। ତାପରେ ତାକୁ ଯେତେବେଳେ ସରପଞ୍ଚ ମହୋଦୟଙ୍କ ସ୍ୱାମୀ ତାଙ୍କୁ ରଖେଇଲେ, ସିଏ ସବୁ ସାଙ୍ଗେ ସାଙ୍ଗେ ମାନେ ଆସିବା ବଦଳରେ ଆହୁରି ଭାଷାଟା ଅତି ହାର୍ଡ଼ କରିକିରି କହିବେ, ଯେଉଁ ଭାଷାଟା କି ମଣିଷ ଭାବରେ ଗ୍ରହଣୀୟ ନୁହେଁ। ନାଇଁ ସିଏ ଯେହେତୁ ଥାନାରେ ଥାନା ଆଇଏସି ମହୋଦୟଙ୍କୁ ବାରମ୍ବାର କହିଲା ପରେ ଆଇଏସି ମହୋଦୟ ଆମକୁ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ତୁମେ କେସ୍ କରିବାକୁ ଚାହୁଁଛ ନା କମ୍ପ୍ରମାଇଜ୍ କରିବାକୁ ଚାହୁଁଛ, କିନ୍ତୁ ଆମେ ଚାହୁଁଥିଲୁ ସେ ଜାଗାଟା ସଫା ହେବା ଦରକାର। ଯାହା ହଉ ସିଏ ଆସନ୍ତାକାଲି ଡେଟ୍ରେ ଆମର ଦାସବାବୁ ଯିଏ କିଏ ଅଛନ୍ତି ଆଇବୁ ତାଙ୍କୁ ପଠେଇଦେଲେ, ସିଏ ଆସି କହିଲା ପରେ ସାଙ୍ଗେ ସାଙ୍ଗେ ଆମ ଆଜ୍ଞାରେ ଗାଈ ଗୋଟେରୁ ଉପହାର ଦେଲେ। ଉପହାର ଦେବାର କିଛି ସମୟ ପରେ ସେ ବାହାରିଗଲା ପରେ ସେକେଣ୍ଡ ଟାଇମ୍ ପୁଣି ପୋତିଲେ। ଆମେ ତାଙ୍କୁ ଦାସବାବୁଙ୍କୁ କାଲି ଜଣେଇଥିଲୁ, ଆଜି ବାଧ୍ୟ ହେଇକିରି ଆମେ ମିଡ଼ିଆ ମଧ୍ୟ ଯାହା ହଉ ନାମବାବୁଙ୍କୁ ଆମେ ଜଣେଇଥିଲୁ ଷ୍ଟାଣ୍ଡ ଯୋଉଛୁ। ସିଏ ଆଜି ଆସି ପହଞ୍ଚିଲା ପରେ ତାଙ୍କୁ ଆଲୋଚନା କଲାପରେ ଯାହା ହଉ ସିଏ ଆଜି ଗାଈ ଗୋଟେ ସେକେଣ୍ଡ ଟାଇମ୍ ପୁଣି ଉପାଡ଼ି ସେ ଜାଗାଟାକୁ ସଫାସଫି କରିଦେଇଛନ୍ତି। ଧନ୍ୟବାଦ ଆମେ ନାମବାବୁକୁ ଓଡ଼ିଶା ନ୍ୟୁଜ୍କୁ ଆମେ ଦେଉଛୁ। ଯାହା ହଉ ଯଦି ସେ ଆସିବା ଦ୍ୱାରା ଯଦି ପରିଷ୍କାର ରହିଲା, ଯଦି ତାଙ୍କ ଦୟାରୁ ଯଦି ଏଇଟା ଯଦି ସବୁଦିନ ପାଇଁ ପରିଷ୍କାର ହୁଅନ୍ତା, ଆଉ ମୁଁ ପ୍ଲସ୍ ଆମର ପଞ୍ଚାୟତ ଆଉ ଆମ ଗ୍ରାମବାସୀ ମୁଁ ତ ଭାରି ଖୁସି ରହିବୁ। ଯାହା ହଉ ଗୋଟେ ଲୋକ ସେ ଠାକୁରାଣୀ ଜାଗାଟା ପାଇଁ ପରିଷ୍କାର ପରିଚ୍ଛନ୍ନ ରଖିଲା। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଲସରା ଏନ୍ଏସ୍ସି ରାଣୀପଡ଼ା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡଙ୍କ ଦ୍ୱାରା
ପରିଚାଳିତ କୁଶଳ ଯୋଜନା ମାଧ୍ୟମରେ ପଞ୍ଜୀକୃତ ଓ ତାଲିମପ୍ରାପ୍ତ ନିର୍ମାଣ ଶ୍ରମିକମାନଙ୍କୁ ଦୈନିକ ମଜୁରୀ କ୍ଷତି ଭରଣା ନିମନ୍ତେ ଏକ ଚେକ୍ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥିଲା। ରାଣୀପଡ଼ା କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡଙ୍କ ଦ୍ୱାରା ପରିଚାଳିତ କୁଶଳ ଯୋଜନା ମାଧ୍ୟମରେ ପଞ୍ଜୀକୃତ ଓ ତାଲିମପ୍ରାପ୍ତ ନିର୍ମାଣ ଶ୍ରମିକମାନଙ୍କୁ ଦୈନିକ ମଜୁରୀ କ୍ଷତି ଭରଣା ନିମନ୍ତେ ଚେକ୍ ପ୍ରଦାନ ସମାରୋହରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ତଥା ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ 700ରୁ ଉର୍ଦ୍ଧ୍ୱ ହିତାଧିକାରୀ ଶ୍ରମିକମାନଙ୍କୁ 3000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ବିଜୁ ଶ୍ରମିକ ସାମୁଖ୍ୟ ଜିଲ୍ଲା ସମ୍ପାଦକ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୋଲସରା ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷା ବିଡିଓ ଏନ୍ଏସି ଅଧ୍ୟକ୍ଷ ନିର୍ବାହୀ ଅଧିକାରୀ ଶ୍ରମ ଅଧିକାରୀ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଏବଂ ହିତାଧିକାରୀ ଶ୍ରମିକମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଅବକାରୀ ଅଧିକାରୀ ପ୍ରଭାସ କୁମାର ସେଠୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଅବକାରୀ ଅଧିକାରୀ ପ୍ରଭାସ କୁମାର ସେଠୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 3 ଜଣଙ୍କୁ ବେଆଇନ ଭାବେ ବିଦେଶୀ ମଦ ତିଆରି କରିବା, ଦେଶୀ ରନ୍ଧା ମଦ ବିକ୍ରି କରିବା ଓ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ରତାବିଆ ପଞ୍ଚାୟତ ଅନୁଆପଡ଼ା ଗ୍ରାମର ରବୀନ୍ଦ୍ରନାଥ ସାହୁ, ଚୋକଡ଼ା ପଞ୍ଚାୟତ ନରିଲୋ ଗ୍ରାମର ନୁରିଆ ମଲ୍ଲିକ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ଏକ ଅବକାରୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଆପଣ ପରିଚୟ ଦିଅନ୍ତୁ। ମୁଁ ଇନ୍ସପେକ୍ଟର ଏକ୍ସାଇଜ କେନ୍ଦ୍ରାପଡ଼ା ରେଞ୍ଜ। ନା କୁହନ୍ତୁ ସେଠି। ପ୍ରଭାତ କୁମାର ସେଠୀ। କ'ଣ ଆଜି ଜବତ କରିଛନ୍ତି, କେତେଜଣ ଗିରଫ ହୋଇଛନ୍ତି? ଆଜି 3 ଜଣ ଆରେଷ୍ଟ ହୋଇଛନ୍ତି, ତାଙ୍କଠୁ ରିକଭରି ହୋଇଛି। ଅନୁଆପଡ଼ା ଗାଁର ରବୀନ୍ଦ୍ରନାଥ ସାହୁ, ତାଙ୍କଠାରୁ 1 କେଜି 50 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ନରିଲୋ ଗାଁରୁ 14 ଲିଟର 600 ମିଲିଲିଟର ନକଲି ମଦ, ଯେଉଁଟାକି ଡୁପ୍ଲିକେଟ ଫରେନ୍ ଲିକର, ସେଇଟା ସିଜ୍ ହୋଇଛି। ଆଉ ଆପଣଙ୍କର କଂସାର ଗାଁର ମମତା ରଣା, ତାଠାରୁ 4 ଲିଟର ଦେଶୀ ଆଇଡି ଲିକର ଜବତ ହୋଇଛି। କେମିତି କ'ଣ ସେମାନେ ବିଜନେସ୍ କରୁଥିଲେ ଏବଂ ଖବର ପାଇଲେ? ଆଉ ଅଛି କି ନେଟୱାର୍କ ତାଙ୍କର? ତାଙ୍କର ତ ସେମିତି ନାହିଁ, ସେମାନେ ସବୁ ଏମିତି ପର୍ସନାଲ ୟୁଜ୍ ପାଇଁ କରୁଥିଲେ, ପ୍ଲସ୍ କେତେବେଳେ କେତେବେଳେ ବି ବିକି ଦେଉଥିଲେ। ଆଉ ଏଇ ଯେଉଁ ଗଞ୍ଜେଇ ବେପାର, ଯିଏ ସିଏ ଗଞ୍ଜେଇ ଆଣିକି ପୁଡ଼ିଆ କରିକି ବିକୁଥିଲା ବୋଲି ଆମ ପାଖରେ ଇନଫର୍ମେସନ୍ ଥିଲା। ସେ ଇନଫର୍ମେସନ୍ ଆଧାରରେ ଆମେ ତାକୁ ରେଡ୍ କଲି, ଆଜି କେସ୍ କରାଯାଇଛି। କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ନୂଆପଡ଼ା ଜିଲ୍ଲାର ଖରିଆଳ ସମେତ କୋମନା ବୋଡ଼େ ସିନାପାରିରେ 6 ଦଫା ଦାବି ନେଇ ଓଡ଼ିଶା ଅଗ୍ନିଶମ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି। ନୂଆପଡ଼ା ଜିଲ୍ଲାର ଖରିଆଳ ସମେତ କୋମନା ବୋଡ଼େନ୍ ସିନାପାଲିରେ 6 ଦଫା ଦାବି ନେଇ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି। 6 ଦଫା ଦାବି ମଧ୍ୟରୁ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସ କର୍ମଚାରୀଙ୍କ ସହ ସମାନ ଦରମା ଓ ଭତ୍ତା ପ୍ରଦାନ, ଓଡ଼ିଶା ଅଗ୍ନିସେବା ସଂସ୍ଥାରୁ ହାବିଲଦାର ଓ ଫାୟାର ଆସୋସିଏସନ ତୁରନ୍ତ ସରକାରୀ ପଞ୍ଜୀକୃତ କରିବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଦରମା ଭଳି ବିଭିନ୍ନ ଦାବି ନେଇ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଖଡ଼ିଆଳରେ ଅଗ୍ନିଶମ ବାହିନୀର ସେବା ଠପ୍ ହୋଇଯାଇଛି। ଯେଉଁଦିନ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ ବୋଲି ଶ୍ରୀକାନ୍ତ ସେଠ, ଗୁଲୁ ସାହୁ, ହେମରାଜ ମହିର, ଧୀରେନ ସାହୁ ପ୍ରକାଶ କରିଥିଲେ। ଯେଉଁଟା ଆମର ଅଛି ସେ ଦାବିଟା ଆମେ କରିଛୁ। ପ୍ରଥମ ହେଲା ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କୁ ପୁଲିସ କର୍ମଚାରୀମାନଙ୍କ ସାଙ୍ଗେ ସେମାନେ ଯେଉଁ ଭତ୍ତା ଦରମା ପାଉଛନ୍ତି ସେଟା ଆମେ ଡିମାଣ୍ଡ କରିଛୁ। ଏବଂ ଦୁଇରେ ହେଉଛେ ଆମର ଓଡ଼ିଶା ଅଗ୍ନିଶମ ସଂସ୍ଥାର ଆସୋସିଏସନ ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ ଆମେ ସେଇଟା ବି ହେଉଛେ ଡିମାଣ୍ଡ କରୁଛୁ। ଚୁକ୍ତିଭିତ୍ତିକ ଯେଉଁ ବର୍ତ୍ତମାନ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ନିୟମିତ ଦରମା ପ୍ରଦାନ ସମ୍ବନ୍ଧେ ଆମେ ସରକାରଙ୍କୁ ଦାବି କରୁଛୁ। ଓଡ଼ିଶା ଅଗ୍ନିଶମ ସଂସ୍ଥାରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କୁ ଠିକ୍ ରକମରେ ପେନ୍ସନ୍ ତୁରନ୍ତ ପୂରଣ କରିବା ପାଇଁ ଆମର ଦାବି। ରାଜ୍ୟର ଅନ୍ୟ ସରକାରୀ କର୍ମଚାରୀଙ୍କୁ 8 ଘଣ୍ଟା ଯେମିତି ଡ୍ୟୁଟିରେ ମୁତୟନ କରାଯାଉଛି, ଆମେ ମଧ୍ୟ ସେଭଳିଆ ହେଉଛେ 8 ଘଣ୍ଟା ଡ୍ୟୁଟି କରିବାକୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ। ଓଡ଼ିଶା ଅଗ୍ନିଶମ ସଂସ୍ଥାରେ ବାକି ଯେତେ ଖାଲି ପଦବୀ ଅଛି
ସେଇଟା ତୁରନ୍ତ ପୂରଣ କରିବା ସମ୍ବନ୍ଧେ ସରକାରଙ୍କୁ ଆମେ ଏଇ ଡିମାଣ୍ଡ କରୁଛୁ ବା ଦାବି କରୁଛୁ। ଆଜି କ'ଣ ବନ୍ଦ ହେଇଛି ଆପଣଙ୍କର କାର୍ଯ୍ୟ? ଆମେ ସେଇଟା ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ ବୋଲି ଆମେ ମନସ୍ଥ କରିଛୁ। ଓଡ଼ିଶା ଫାୟାର ସର୍ଭିସର ପ୍ରତ୍ୟେକ ଷ୍ଟେସନର କର୍ମଚାରୀ, ହାବିଲଦାର, ଫାୟାରମ୍ୟାନ ଆଉ ଡ୍ରାଇଭର ହାବିଲଦାର, FMD ସମସ୍ତେ ଏକତ୍ରିତ ହୋଇ ଓଡ଼ିଶା ସାରା ଆମେ ଆଜି ଷ୍ଟ୍ରାଇକ୍ କରିଛୁ। କାର୍ଯ୍ୟ କରିବୁନି, ଯେକୌଣସି କଲ୍ ଆସିଲେ ବି ଆଜି ଆମେ ଯିବୁ ନାହିଁ। ଠିକ୍, ଆମେ ମୋ ଖଡ଼ିଆଳ ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଟେ। ଆମର ହେଲା 6 ଦଫା ଦାବି ନେଇ ଆମେ ଓଡ଼ିଶା ସରକାରଙ୍କୁ ଆମେ ବହୁତ ଥର ନିବେଦନ କରିଆସୁଛୁ। ସେ କେବେ ହେଲେ ଆମର ପ୍ରତିଜ୍ଞା ଖାଲି ଦେଉଛନ୍ତି, କିନ୍ତୁ ହେଲେ ଆମର କୌଣସି ଗୁହାରୀ ଶୁଣୁନାହାନ୍ତି। ଶେଷ ଥର ପାଇଁ ଆମେ ଏବେ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଆନ୍ଦୋଳନ ଆଜି 24 ତାରିଖରୁ 10ଟାଠୁ ଆମେ ଆନ୍ଦୋଳନରେ ଜାରି ରହିଲୁ। ଆମେ କୌଣସି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ଯାଇକି ସାମିଲ ହୋଇପାରିବୁନି, କି କୌଣସି ଆକ୍ସିଡେଣ୍ଟ ହେଉ, ନିଆଁ ପାଣି କୌଣସି କାର୍ଯ୍ୟରେ ଆମେ କ୍ଷେତ୍ରରେ ଆଉ ଲୋକଙ୍କର ସାହାଯ୍ୟ ଆମେ କରିପାରିବୁନି, ଯାହା ଲୋକଙ୍କ ଦୁଃଖରେ ଆମେ ଥିଲୁ। କିନ୍ତୁ ଆମର ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କର ପୋଲିସ ସହିତ ଆମର ଦରମା ଠିକ୍ ଦିଆଯାଉ, ଓଡ଼ିଶା ସେବା ସଂସ୍ଥାରେ ଯେଉଁ ଡ୍ରାଇଭର ହାବିଲଦାର ଫାୟାରମ୍ୟାନଙ୍କର ଗୋଟିଏ ଆସୋସିଏସନ ତାହା ସରକାରୀ ପଞ୍ଜୀକରଣ କରାଯାଉ, ଆଉ ଯେଉଁମାନେ ଆମର ଚାକିରିରୁ ଅବସର ନେଉଛନ୍ତି ସେମାନଙ୍କୁ ଠିକ୍ ପ୍ରାପ୍ୟ ପ୍ରଦାନ କରାଯାଉ, ଆଉ ଯେକୌଣସି ଡିପାର୍ଟମେଣ୍ଟରେ ଆମର ରହୁଛି 8 ଘଣ୍ଟା ଡ୍ୟୁଟି କରୁଛନ୍ତି ଆମକୁ 8 ଘଣ୍ଟାରେ ନିୟୋଜିତ କରାଯାଉ, ଏବଂ ପ୍ରତ୍ୟେକ ଜିଲ୍ଲା କିମ୍ବା ପାଖ ଜିଲ୍ଲାରେ ଆମକୁ ପୋଷ୍ଟିଂ କରାଯାଉ, ଆମର ସଂସ୍ଥାରେ ଥିବା ଖାଲି ପଦଗୁଡ଼ିକ ଆମକୁ ପୂରଣ କରାଯାଉ। ଏ ପର୍ଯ୍ୟନ୍ତ ଆମର ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ପ୍ରତ୍ୟାବଦ୍ଧ କରିଅଛୁ ଯେ ଆମେ ସବୁଦିନ ପାଇଁ ଆମେ ଆନ୍ଦୋଳନ କରିବୁ। ଆମର ଏହା ହେଉଛି ଆମର ପ୍ରତ୍ୟାବଦ୍ଧ, ଏହା ଜାରି ରହିବ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ଛଦବା ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗଞ୍ଜାମ ଜିଲ୍ଲା କୋଦଳା NSC ମାର୍କେଟ ନିକଟସ୍ଥ ଏକ ଗ୍ରୋସରୀ ଦୋକାନରୁ ଏକ 5 ଫୁଟର କୋଳଥିଆ ନାଗ ସାପ ଉଦ୍ଧାର କରାଯାଇ ଦଣ୍ଡେଶ୍ୱର ମନ୍ଦିର ପଛପଟରେ ଛାଡି ଦିଆଯାଇଥିବାର ଜଣାପଡିଛି। ଗଞ୍ଜାମ ଜିଲ୍ଲା କୋଦଳା NSC ମାର୍କେଟ ନିକଟସ୍ଥ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ତେଜରାତି ଦୋକାନ ଭିତରେ ଏକ ନାଗ ସାପ ପଶିଯାଇଥିବା ଜଣାପଡିବା ପରେ ମାଲିକ ଭୟଭୀତ ହୋଇପଡିଥିଲେ। ଖବର ପ୍ରଚାରିତ ହେବା ପରେ ଲୋକ ରୁଣ୍ଡ ହୋଇଥିଲେ, କିନ୍ତୁ ସାପକୁ ବାହାର କରିବାକୁ କେହି ସାହସ କରିପାରୁନଥିଲେ। ସେହି ସମୟରେ ମାଳତୀ ପାଟପୁରର ଜଣେ ସାମାଜିକ କର୍ମୀ ସେଠାରେ ପହଞ୍ଚି ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ସାପକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 5 ଫୁଟ ହୋଇଥିବା ବେଳେ ସେ କୋଳଥିଆ ନାଗ ବୋଲି ଜଣାପଡ଼ିଛି। ସାପଟିକୁ ଉଦ୍ଧାର ପରେ ଦଣ୍ଡେଶ୍ୱର ମନ୍ଦିର ପଛପଟରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର 6 ଦଫା ଦାବି ପୂରଣ ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର 6 ଦଫା ଦାବି ପୂରଣ ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଅଗ୍ନିଶମ ସେବା ସଂସ୍ଥା ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନଙ୍କର ଅନୁରୂପ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘ 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ତେବେ 6 ଦଫା ଦାବିଗୁଡ଼ିକ ହେଲା, ପ୍ରଥମ, ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ସହ ସମାନ ଦରମା ଓ ଭତ୍ତା ପ୍ରଦାନ, ଦ୍ୱିତୀୟଟି ହେଲା ଫାୟାରମ୍ୟାନ ଓ ହାବିଲଦାର ସଂଘକୁ ସରକାରୀ ପଞ୍ଜୀକରଣ, ତୃତୀୟଟି ହେଲା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କରିବା। ଏହିଭଳି 6 ଦଫା ଦାବିଗୁଡ଼ିକୁ ନେଇ ଅଗ୍ନିଶମ ସେବା ସଂସ୍ଥା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛି। ତେବେ ବିଭାଗର ଆନ୍ଦୋଳନ ଫଳରେ ଜରୁରୀକାଳୀନ ସେବା ବ୍ୟାହତ ହୋଇଥିବା ବେଳେ ଯାହାଫଳରେ ଜରୁରୀକାଳୀନ ସେବା ଠପ୍ ହୋଇଯାଇଛି। ମୟୂରଭଞ୍ଜରୁ ଘାସରାମଙ୍କ ସହ ଟାଙ୍ଗୀରେ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ମୟୂରଭଞ୍ଜ ଜିଲ୍ଲା ଜାମଲା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ ଡବଲ ମର୍ଡର, ଡାହାଣୀ ସନ୍ଦେହରେ ହତ୍ୟା, ତେବେ ସେପଟେ ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଥିବା ମଧ୍ୟ ଜଣାପଡିଛି। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମଧୁପୁର ଗ୍ରାମରେ ଡବଲ ମର୍ଡର, ଡାହାଣୀ ସନ୍ଦେହରେ ହତ୍ୟା, ତେବେ ହତ୍ୟାକାରୀ ଶ୍ୟାମ ବାସ୍କେ ଜାମଦା ଥାନାରେ ଆତ୍ମସମର୍ପଣ କରିଥିବା ମଧ୍ୟ ଜଣାପଡ଼ିଛି। ମଧୁପୁର ଗ୍ରାମର ଶ୍ୟାମ ବାସ୍କେ ଗୁଣି ଗାରଡ଼ି କରି ତାଙ୍କ ସ୍ତ୍ରୀର 5 ଥର ଗର୍ଭ ନଷ୍ଟ କରିବା ସନ୍ଦେହରେ ଗ୍ରାମର 3 ଜଣ ମହିଳାଙ୍କୁ ଆକ୍ରମଣ କରିଥିଲେ। ତେବେ ପଡ଼ୋଶୀ 2 ଜଣ ମହିଳାଙ୍କୁ କୁରାଢ଼ୀରେ ହତ୍ୟା କରିଥିବା ବେଳେ ନିଜ ସାନ ମାଆକୁ ତୀରରେ ମାରିଥିଲେ। ତେବେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତୀର ମାଡ଼ ହୋଇଥିବା ସାନ ମାଆ
ଆହତ ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣାସ୍ଥଳରୁ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ଘଟଣା ଘଟାଇବା ପରେ ଜାମଦା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମୃତକ ମହିଳାମାନେ ହେଉଛନ୍ତି ଗ୍ରାମର କାର୍ମୀ ମୁର୍ମୁ ଓ ସୂର୍ଯ୍ୟ ହେମ୍ବ୍ରମ। ତେବେ ଆହତ ସାନମା ହେଲେ ଜବା ବାସ୍କେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।